शुभ संध्या सध्या मी भूूती आम्ही बहुत बहुत स्वागत चॉइस को चालतो संध्यार खबर नजर पकेवा नजर पकेवा पूर्व समस्ती सबुदेपर रिक्वेस्ट वीडियो को शेष पर्यंत देख्या सहित वीडियो को समस्त लाइक लाई आबस्क्राईब करे सबस्क्राईब कर बेल आइकन आयकन पई भूलबे नाही ଚାଲନ୍ତୁ ଖବର ଉପରେ ନଜର ପକାଇବା ଲେଟ୍ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ମାଣ୍ଡେସ୍ ପ୍ରଭାବରେ ତାମିଲନାଡ଼ୁ ପ୍ରାନ୍ତରରେ ପ୍ରବଳ ବର୍ଷିବ ଆଠରେ କରିପାରେ ଲ୍ୟାଣ୍ଡଫେଲ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଘୂର୍ଣ୍ଣିବଳୟ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଲଘୁଚାପ ଓ ପରେ ବାତ୍ୟାର ରୂପ ନେବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ତଥା ଆଇଏମ୍ଡି ଆଠ ତାରିଖ ସୁଦ୍ଧା ତାମିଲନାଡ଼ୁ ପଣ୍ଡିଚୋରି ଓ ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ ଅଞ୍ଚଳରେ ସମ୍ଭାବ୍ୟ ବାତ୍ୟା ମାଣ୍ଡେସ୍ ଲ୍ୟାଣ୍ଡଫେଲ କରିବା ନେଇ ଜଣାପଡ଼ିଛି ବାତ୍ୟାକୁ ନେଇ ଭୟ ବଢ଼ିବାରେ ଲାଗିଛି ଆଇଏମ୍ଡିର ରିପୋର୍ଟ ଅନୁଯାୟୀ ଦକ୍ଷିଣ ଆଣ୍ଡାମାନ ସାଗର ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହୋଇଛି ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଯାହାକି ଆଜି ସନ୍ଧ୍ୟା ସୁଦ୍ଧା କରିବ ବଙ୍ଗୋପସାଗରରେ ଲଘୁଚାପ ରୂପ ନେବ ପରେ ଏହା ବାତ୍ୟା ମଣ୍ଡେଶ୍ୱର ରୂପ ନେଇ ଦକ୍ଷିଣ ପୂର୍ବ ଦିଗରେ ଗତି କରି ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ ଓ ପଣ୍ଡିଚୋରିରେ ପ୍ରଭାବ ପକାଇବ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ ତେବେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଆଠ ତାରିଖ ସକାଳ ସୁଦ୍ଧା ତାମିଲନାଡ଼ୁ ପଣ୍ଡିଚୋରୀ ଉପକୂଳବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫେଲ୍ କରିବ ସମ୍ଭାବ୍ୟ ବାତ୍ୟା ମାଣ୍ଡେସ୍ ପ୍ରଭାବରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି ସାତ ତାରିଖ ମଧ୍ୟରାତ୍ରି ସୁଦ୍ଧା ତାମିଲନାଡ଼ୁ ଓ ପଣ୍ଡିଚ୍ରୀ ଉତ୍ତର ଉପକୂଳ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ନଅରେ ବର୍ଷାର ପରିମାଣ ବଢ଼ିବ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଇଏମ୍ଡି ସେହିପରି ସମ୍ଭାବ୍ୟ ବାତ୍ୟା ମଣ୍ଡେସ୍ ଯୋଗୁଁ ପବନର ବେଗ ବଢ଼ିବ ଘଣ୍ଟା ପ୍ରତି ପଞ୍ଚାବନରୁ ପଞ୍ଚଷଠି କିଲୋମିଟର ବେଗରେ ପବନ ବହିବ ସାତ ତାରିଖରେ ଘଣ୍ଟା ପ୍ରତି ପଞ୍ଚସ୍ତରି କିମି ଓ ଆଠ ତାରିଖରେ ସତୁରିରୁ ଅଶୀ କେମି ବେଗରେ ପବନ ବହିବ ବୋଲି ଜଣାପଡ଼ିଛି ତେବେ ଓଡ଼ିଶା ଉପରେ ବିଶେଷ ପ୍ରଭାବ ପଡ଼ିବ ନାହିଁ ପରବର୍ତ୍ତୀ ଖବର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସି ଏଚ୍ଏସ୍ ଦ୍ଵାରା ପରିଚାଳିତ ଯୁକ୍ତ ଦ୍ୱି କଳା ବିଜ୍ଞାନ ବାଣିଜ୍ୟ ବିଭାଗ ପ୍ରାକ୍ଟିକାଲ ପରୀକ୍ଷା ଯାନୁ জানুৱাৰীৰে অনুষ্ঠিত হ'ব তাৰিখ চূড়ান্ত হৈ নানুৱাৰী শেষ সপ্তাহা আৰম্ভ হ'ব পাৰি যোজনা প্ৰস্তুত কৰিছে সেইপৰি প্ৰতিব এথৰ মধ্যাৰ্চ প্ৰথম হপ্তাহে ଥିଓରୀ ପରୀକ୍ଷା ଆରମ୍ଭ ହୋଇ ଏପ୍ରିଲ ପର୍ଯ୍ୟନ୍ତ ଚାଲିବ ପରବର୍ତ୍ତୀ ଖବର ଏ ଟିଏମ୍ରୁ ଚବିଶ ଘଣ୍ଟା ସହଜରେ ଟଙ୍କା ମିଳିଥାଏ ଏହା ସାଧାରଣ କଥା ମାତ୍ର ଏଟିଏମ୍ରୁ ଏଣିକି ମିଳିବ ସୁନା ଏ କଥା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବା ସତ ହାଇଦ୍ରାବାଦରେ ଦୁନିଆର ପ୍ରଥମ ରିଅଲ୍ ଟାଇମ୍ ସୁନା ଏ ଟିଏମ୍ ଲଗାଯାଇଛି ଏହି ଏ ଟିଏମ୍ରୁ ସୁନାର ଟଙ୍କା ମିଳିବ ସୁନା ବିକ୍ରୟ କରୁଥିବା ଏକ ସୁନା କମ୍ପାନୀ ଏହି ଏ ଟିଏମ୍କୁ ଲଗାଇଛି କମ୍ପାନୀ କହିବା ଅନୁଯାୟୀ ଏହି ଏ ଟିଏମ୍ରୁ ଶୂନ ଦଶମିକ ପାଞ୍ଚ ଗ୍ରାମ ଠାରୁ ଆରମ୍ଭ କରି ଶହେ ଗ୍ରାମ ଯାଏଁ ସୁନାର ଟଙ୍କା ମିଳିପାରିବ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶରେ ଏ ଟିଏମ୍ରୁ କେବଳ ଟଙ୍କା ବାହାରିବା ଦେଖାଦେଇଛି ମାତ୍ର ପ୍ରଥମ ଥର ଦେଶରେ ଏଭଳି ଏକ ଏ ଟିଏମ୍ ଲଗାଯାଇଛି ଏଥିରୁ ଆପଣ ସୁନାର ଟଙ୍କା ପାଇପାରିବେ ଟଙ୍କା ପଇସା ବାହାରୁଥିବା ସାଧାରଣ ଏ ଟି ଏମ୍ ଭଳି ଦେଖାଯାଉଥିବା ଏହି ଏ ଟି ଏମ୍ ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଲଗାଯାଇଅଛି ପରବର୍ତ୍ତୀ ଖବର ଗାଁ ଗାଁରେ ଖୋଲିବ ସିନେମା ହଲ ମୋଦି ସରକାର ଗ୍ରାମୀଣ ଲୋକଙ୍କୁ ଏକ ଭଲ ଉପହାର ଦେବାକୁ ଯାଉଛନ୍ତି ସରକାର ଦେଶରେ ଗାଁ ଗାଁରେ ସିନେମା ହଲ୍ ତିଆରି କରିବାକୁ ପ୍ରସ୍ତୁତ କରୁଛନ୍ତି କହିପାରିବା ଖୁବ୍ ଶୀଘ୍ର ଗ୍ରାମୀଣ ଲୋକମାନେ ଫିଲ୍ମର ଆନନ୍ଦ ନେଇପାରିବେ କୁହାଯାଉଛି ଦୁଇ ହଜାର ତେଇଶ ଶେଷ ସୁଦ୍ଧା ପନ୍ଦରଶହ ଗ୍ରାମରେ ସିନେମା ହଲ୍ ନିର୍ମାଣ କରାଯିବ ଏହା ଇଲେକ୍ଟ୍ରିକ୍ ଏବଂ ସୂଚନା ଏବଂ ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟର ଏକ ବିଶେଷ ପ୍ରୟାସ ଗାଁ ଗାଁରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ସରକାର ଜନସେବା କେନ୍ଦ୍ର ଖୋଲିଛନ୍ତି ସେହିପରି ସିନେମା ହଲ୍ ଏବେ ଖୋଲିବା ପାଇଁ ଯାଉଛି ପରବର୍ତ୍ତୀ ଖବର ଗେମ୍ ପ୍ରେମୀଙ୍କ ସଂଖ୍ୟା ପଚାଶ କୋଟିରୁ ଅଧିକ ଭାରତର ଗେମିଂ ଶିଳ୍ପ ଦ୍ରୁତଗତିରେ ଆଗକୁ ବଢ଼ୁଛି ଦୁଇହଜାର ଛବିଶ ସୁଦ୍ଧା ତାହା ଦୁଇଶହ ଅଠର ପରସେଣ୍ଟ ହାରରେ ଆଗକୁ ବଢ଼ିବ ବୋଲି ଆକଳନ କରାଯାଇଛି ଭାରତରେ ମୋବାଇଲରେ ଗେମ୍ ଖେଳୁଥିବା ଲୋକଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ିବାରେ ଲାଗିଛି ଦୁଇ ହଜାର ସତର ଅଠରରେ ଗେମ୍ ପ୍ରେମୀଙ୍କ ସଂଖ୍ୟା ପଚିଶ କୋଟି ଥିଲା ବର୍ଷକ ପରେ ତାହା ଚାଳିଶ କୋଟି ହୋଇଛି ଦୁଇହଜାର କୋଡ଼ିଏ ଏକୋଇଶରେ ପଇଁଚାଳିଶ କୋଟି ହେବା ପରେ ଦୁଇହଜାର ଏକୋଇଶ ବାଇଶରେ ସେମାନଙ୍କ ସଂଖ୍ୟା ପଚାଶ କୋଟି ସତୁରି ଲକ୍ଷରୁ ଅଧିକ ହୋଇଯାଇଥିବା ସୂଚନା ଆସିଅଛି ପରବର୍ତ୍ତୀ ଖବର ବ୍ୟାଙ୍କରେ ଚାକିରି ଖୋଜୁଥିଲେ ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ବିଭିନ୍ନ ପଦବୀ ପାଇଁ ନୋଟିଫିକେସନ୍ ଜାରି କରାଯାଇଅଛି ଇଚ୍ଛୁକ ପ୍ରାର୍ଥୀ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରେ ଭର୍ତ୍ତି ପାଇଁ ଅଫିସିଆଲ୍ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ ଏଠାରେ ପାଞ୍ଚଶହ ଏକାବନଟି ପଦବୀ ଖାଲି ପଡ଼ିଛି ଆବେଦନ କରିବାର ଶେଷ ତାରିଖ ତେଇଶ ଡିସେମ୍ବର ଦୁଇହଜାର ବାଇଶ ରହିଛି ପରବର୍ତ୍ତୀ ଖବର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଞ୍ଚ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଚେତାବନୀ କହିଲେ ଡିସେମ୍ବର ପନ୍ଦର ସୁଦ୍ଧା ଭୂମିହୀନ ହିତାଧିକାରୀଙ୍କୁ ଜମି ନ ଦେଲେ ଫେରିଯିବ ଅନୁଦାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟ ସରକାରଙ୍କୁ କେନ୍ଦ୍ରର ଚେତାବନୀ ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇବାକୁ ଓଡ଼ିଶା ସମେତ ପାଞ୍ଚ ରାଜ୍ୟକୁ ଚିଠି ଲେଖିଛି କେନ୍ଦ୍ର ଚଳିତ ମାସ ପନ୍ଦର ସୁଦ୍ଧା ଭୂମିହୀନ ହିତାଧିକାରୀଙ୍କୁ ଜମି ଯୋଗାଇ ନଦେଲେ ଅନୁଦାନ ଫେରାଇ ଦେବାକୁ ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ର ସରକାର ଯାହାଫଳରେ ଏବେ ପନ୍ଦର ତାରିଖ ସୁଦ୍ଧା ରାଜ୍ୟ ସରକାର ଭୂମି ଦେଲେ କେନ୍ଦ୍ର ସରକାର ସେମାନଙ୍କ ଘର କରିବେ ନଚେତ୍ ସେମାନଙ୍କର ଘର ଫେରିଯିବ ପରବର୍ତ୍ତୀ ଖବର ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଦୁଃଖ ଖବର ଦେଢ଼ଶହ ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ସୁନା ଦର ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ୍ ସୁନା ଦଶ ଗ୍ରାମ ଉପରେ ଦେଢ଼ଶହ ଟଙ୍କା ବଢ଼ି ଅଣଚାଳିଶ ହଜାର ଛଅଶହ ଟଙ୍କା ଥିବାବେଳେ ସେହିପରି ଚବିଶ କ୍ୟାରେଟ ସୁନା ଦଶ ଗ୍ରାମ ଉପରେ ଶହେ ଷାଠିଏ ଟଙ୍କା ବଢ଼ି ଚଉବନ ହଜାର ଶହେ ଦଶ ଟଙ୍କା ରହିଛି ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି ବାଇଶ ଓ ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଅଣଚାଳିଶ ହଜାର ଛଅଶହ ଚଉବନ ହଜାର ଶହେ ଦଶ ଟଙ୍କା ରହିଛି ସେହିପରି

सकम लागु अर्थात् राष्ट्र ब्यारेल पिछा निर्धारित मूल्य अधिक मूल्य सी राष्ट्र ऋषियर तेला आमदानी गरिपार नै पर्वती खबर श्रीमन्दिर उपरे ड्रोन उडाइवासह युट्युब भिडियो अप्लोडा घटना ପୁରୀସିଂହ ଦ୍ୱାରା ଥାନାରେ ଅଭିଯୁକ୍ତ ଅନିମେଷ ଚକ୍ରବର୍ତ୍ତୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ ପକ୍ଷରୁ ତାଙ୍କୁ ନୋଟିସ୍ ଜାରି କରାଯାଇଅଛି ତଦନ୍ତ ପରେ ଆଇନ ଅନୁଯାୟୀ ସମ୍ପୃକ୍ତ ଯୁବକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଏସ୍ ପି କନୱାର ବିଶ୍ୱାଳ କହିଛନ୍ତି ପରବର୍ତ୍ତୀ ଖବର ଏଣିକି ଆଉ ରାଜଧାନୀର ରାଜରାସ୍ତାରେ କଟା ହେବ ନାହିଁ ମାଂସ ଅମାନ୍ୟ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଆଉ ରାଜଧାନୀର ରାଜରାସ୍ତାରେ କଟା ହେବ ନାହିଁ ମାଂସ ବି ଏମ୍ ସି ପକ୍ଷରୁ ହୋଇଛି ଏହି ଘୋଷଣା ତେବେ ଗତକାଲି ଏହି ଘୋଷଣା ପରେ ଭୁବନେଶ୍ୱର ନନ୍ଭେଜ ଷ୍ଟେଟ୍ସ ଫେଡେରେସନ ବି ଏମ୍ ସି ଅଫିସ୍ ଘେରିଥିଲା ତେବେ ମେୟର ସୁଲୋଚନା ଦାସଙ୍କ ସହିତ ଆଲୋଚନା କରିବା ପରେ ଫେଡେରେସନ୍ ବିଏମ୍ସିର ଏହି ନିଷ୍ପତ୍ତିକୁ ମାନିଥିବା ଜଣାପଡ଼ିଛି ଏପଟେ କେହି ଯଦି ଏହି କଟକଣାକୁ ଅମାନ୍ୟ କରେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି ପରବର୍ତ୍ତୀ ଖବର ଚାଷୀଙ୍କୁ ମିଳିବ ପୁରା ଛଅ ହଜାର ଟଙ୍କା ଯାହାକି ତିନୋଟି କିସ୍ତିରେ ଦୁଇ ଦୁଇ ହଜାର ଟଙ୍କା ଲେଖାଏଁ ମିଳିବ ଏବେ ସବୁ ଚାଷୀଙ୍କୁ ଇ କେୱେସି କରିବା ପାଇଁ ପଡ଼ିବ ନଚେତ୍ ଆଗକୁ ଆଉ କିଷାନ ଟଙ୍କା ମିଳିବ ନାହିଁ ଯାହାକି ପି ଏମ୍ କିଷାନ ପୋର୍ଟାଲ ତରଫରୁ ଆସିଲା ବଡ଼ ଖବର ସବୁ ଚାଷୀ ଭାଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଇ କେୱେସି କରିନାହାନ୍ତି କିମ୍ବା ସେମାନଙ୍କର ଡକ୍ୟୁମେଣ୍ଟ କିଛି ଭୁଲ ଘଟକା ରହିଛି ସେମାନେ କରେକ୍ସନ୍ କରିନାହାନ୍ତି ସେମାନେ डिसेम्बर मास भाइ पर्व नचेत आगको आपणको किसान टा मियो नै कि एभली पोर्टालि इनफर्मेसन आबु चासी भाइ मैले गुरुत्वपूर्ण खबर जो सबै चाहिँ एपर्न्त पोर्टाल इ केसी तुरंत तुरन्त कन्वर्ती खबर पुणी पि बढ्सित सारा राज्यले ए असहाय था गत दिन जाड़ा एमि जाडाहे सकाले सन्धारे घरु बाह्र मुस्किल हुन्छ ଆସନ୍ତା ତିନି ଦିନରେ ପାରଦା ହୋଇ ତିନି ଡିଗ୍ରୀ ଖସିପାରେ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ଏହିଭଳି ପୂର୍ବାନୁମାନ କରିଛି ପରବର୍ତ୍ତୀ ଖବର ଦିଲ୍ଲୀ ଯନ୍ତ୍ରମନ୍ତ୍ରରେ ସମ୍ବଲପୁରବାସୀଙ୍କ ଧାରଣା ରହିଛି ଏହିସବୁ ଦାବି ଦିଲ୍ଲୀ ଯନ୍ତ୍ରମନ୍ତ୍ରରେ ସମ୍ବଲପୁରବାସୀଙ୍କ ଧାରଣା ସମ୍ବଲପୁରୀ ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବା ଓ ହୀରାଖଣ୍ଡ ରାଜ୍ୟ ଗଠନ ଦାବିରେ ଆଜି ସମ୍ବଲପୁରର ଶତାଧିକ ଲୋକେ ଦିଲ୍ଲୀରେ ଧାରଣା ଦେଇଛନ୍ତି ପରବର୍ତ୍ତୀ ଖବର ସରିଛି ଗୁଜୁରାଟ ବିଧାନସଭା ନିର୍ବାଚନ ଏଥିସହ ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ବି ସରିଛି চলিত এম সিডি নির্বাচনকআ আদ্মি পার্টি আকশন মোডে নজর আসছে নির্বাচন পরে এবার ফলাফল অপেক্ষা রয়েছে কিন্তু বিভিন্ন একজিটি পোল্র ফলাফল আসারি এইভাবে স্থিতি দিল্লি মুখ্যমন্ত্রী অরবিদ কেজ্রি সামনাক আস্ত রাজধানী র্জিট পোলক কু দিল্লিবাসী শুভেচ্ছা জনাইছেন বাস এই ইনফরমেশন ভিডিওটি শেষ পর্যন্ত দেখি ব